ପ୍ରଶାସନ ମାନେ ମୋର କଥା ବିଲକୁଲ ସେ ନିଶୁଣିଲେ। ଆମେ ମୁଇଁ ଗୋଟେ ଆମର ପ୍ରସ୍ତାବ ଏଇଟା ଦେଇଥିଲି ଆମର MGNREGSର ଆଡ଼ୁ ମୋତେ ମାନେ ମୋର ପଣ୍ଡ୍ରୀ ଗାଁରେ କିଛି ଅସୁବିଧା ଅଛେ। ମୁଇଁ 4-5ଟା ମାନେ ପ୍ରପୋଜାଲ ଦେଇଥିଲି, ସେଟା ସେ ମାନେ ଡାଇରେକ୍ଟ ମାନେ ମୋତେ ମନା କରିଦେଲେ BDO ଆଜ୍ଞା। ମୁଇଁ ସେଥିର୍ଲାଗି ଯାଇଥିଲି କାମ ଲାଗି, ଏଇ କାମ ମାନେ ମୋର ଅସୁବିଧା ଅଛେ ଗାଁରେ ମାନେ ପଞ୍ଚାୟତରେ, ଆଉ କହିକରି ମୁଇଁ କହିଲି ସେ ମୋତେ ମାନେ ପୁରା ଡାଇରେକ୍ଟ ମୋତେ ସେ ଜାଗାରେ ମାନେ ମନା କରିଦେଲେ ଯେ ଏଇଟା ହେଇନିପାରେ କହିକରି। ଆମର ମହିଳାମାନଙ୍କୁ ଓଡ଼ିଶା ସରକାର ତ କିଛି ମାନେ ସୁଯୋଗ ଦେଉଛନ୍, ଲେକିନ୍ ସେ ସୁଯୋଗର ଅନ୍ୟମାନେ ଫାଇଦା ଉଠାଇ ପକାଉଛନ୍। ମାନେ ସେ ଯଦି ସୁଯୋଗ ଦେଉଛନ୍ ମହିଳାମାନଙ୍କୁ, ଆଉ ସରକାର ଆମକୁ ସମସ୍ତଙ୍କୁ ମାନେ ମହିଳାମାନଙ୍କୁ ଦେଖୁଛନ୍, ତ ସମସ୍ତଙ୍କୁ ଗୋଟେ ଗୋଟେ ଦଉନ୍, ଦାୟିତ୍ୱରେ ଦଉନ୍, ସମସ୍ତେ ସମକୁ ନିଜ ନିଜର ଜୀବିକା ନିଜ ନିଜର ପେଟ ପୋଷିବାର ଗୋଟେ ଗୋଟେ ମାନେ ଦଉନ୍, ଆଧାର ଦଉନ୍। ତାଙ୍କ ମନ ଇଚ୍ଛା ତାଙ୍କର ପୈତୃକ ସମ୍ପତ୍ତି ଭଳିଆ ସବୁ ଜିନିଷ କରୁଛନ୍ତି, ଆଉ ତାଙ୍କୁ ଯିଏ ବିରୋଧ କଲା ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଏଇ ନାରୀ ସଶକ୍ତିକରଣର ଯେଉଁ ପ୍ରଚାର ପ୍ରସାର ଚାଲିଛି, ତା'ର ଉଚ୍ଚାରଣ ଆଉ ଆଚରଣ ଭିତରେ ପାର୍ଥକ୍ୟ ନ ରହୁ, ସମାନତ ରହୁ, ନହେଲେ ଏଇ ଗୋଟେ ଆଜି ରିଜାଇନ୍ କରିଛନ୍ତି, ଆଗାମୀ ଦିନରେ ବାରମ୍ବାର ସମସ୍ତେ ରିଜାଇନ୍ କରିବା ପାଇଁ ଲାଗିବେ, ଜନପ୍ରତିନିଧିଙ୍କର ଅସ୍ତିତ୍ୱ ଲୋପ ପାଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।